ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଚାର୍ଜର ସ୍ଥାନାନ୍ତରଣ। ଚାର୍ଜ କେମିତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଗତି କରିଥାଏ, ହେଲା, ସେଇଟାକୁ ଚାର୍ଜର ସ୍ଥାନାନ୍ତରଣ କୁହାଯାଏ, ଟ୍ରାନ୍ସଫର୍ ଅଫ୍ ଚାର୍ଜେସ୍। ଗୋଟେ ଖାଲି କାଚ ବୋତଲ ନିଅ, ବୋତଲ ମୁହଁର ଆକାର ଠାରୁ ସାମାନ୍ୟ ବଡ଼ ହୋଇଥିବା କାର୍ଡ଼ବୋର୍ଡ଼ଟି ନିଅ। କାର୍ଡ଼ବୋର୍ଡ଼ ମଝିରେ ରନ୍ଧ୍ରଟିଏ କର, ଯେପରି ଏକ ଧାତବ ପେପର କ୍ଲିପ୍ ଏହା ମଧ୍ୟରେ ଯାଇପାରିବ। ଓ ଚିତ୍ର ଦେଖ ପିଲାମାନେ, ଦେଇଛି କାର୍ଡ଼ବୋର୍ଡ଼ ନେଇଛି, ରନ୍ଧ୍ର କରିଛି, ହେଲା। ଏଇଭଳି ଭାବରେ ଏକ 4 ସେଣ୍ଟିମିଟର ଦୈର୍ଘ୍ୟ, ଏକ 1 ସେଣ୍ଟିମିଟର ପ୍ରସ୍ତ ବିଶିଷ୍ଟ 2 ଖଣ୍ଡ ପତଳା ଆଲୁମିନିୟମ ପାତ୍ର ବା ଫଏଲ୍କୁ ଏହି ପେପର କ୍ଲିପ୍ରୁ ବୋତଲ ମଧ୍ୟରେ ଝୁଲାଉ। ଏକ ମୁଁ ଝୁଲେଇଛି, ଦେଖିଛ, ଧାତ ପେପର କ୍ଲିପ୍ର ଅନ୍ୟ ପ୍ରାନ୍ତଟି କାର୍ଡ଼ବୋର୍ଡ଼ର ରନ୍ଧ୍ର ମଧ୍ୟ ଦେଇ ବାହାରକୁ ନେଇ ଏହାକୁ କାର୍ଡ଼ବୋର୍ଡ଼କୁ ଝୁଲାଇ ରଖ, ଯେପରିକି ପେପର କ୍ଲିପ୍ଟି କାର୍ଡ଼ବୋର୍ଡ଼ ସହିତ ଲମ୍ବ ଭାବରେ ରହିବ। ପିଲାମାନେ ଚିତ୍ର ଭଲ ଭାବରେ ଦେଖିପାରୁଥିବା, ହେଲା। ଏକ ବ୍ୟବହୃତ ରିଫିଲ୍ ଚାର୍ଜିତ କରି, ଚାର୍ଜିତ କେମିତି କରନ୍ତି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଚାର୍ଜିତ କରି ଧାତବ ପେପର କ୍ଲିପ୍କୁ ସ୍ପର୍ଶ କର। କ'ଣ ହେଉଛି? ଏହା ଆଲୁମିନିୟମ ପାତ୍ରଦ୍ୱୟକୁ ପ୍ରଭାବିତ କରୁଛି କି? ନିଶ୍ଚିତ ଭାବରେ ଏହା ପ୍ରଭାବିତ କରିବ। ଆଲୁମିନିୟମ ପାତ୍ରଦ୍ୱୟ ପରସ୍ପରକୁ ଆକର୍ଷଣ ବା ନା ବିକର୍ଷଣ କରୁଛନ୍ତି। କ'ଣ କରିବେ? ବିକର୍ଷଣ କରିବେ। ବର୍ତ୍ତମାନ ଅନ୍ୟ କୌଣସି ଚାର୍ଜିତ ବସ୍ତୁ ଦ୍ୱାରା ପେପର କ୍ଲିପ୍ଟିକୁ ସ୍ପର୍ଶ କର। ପୂର୍ବପରି ଆଲୁମିନିୟମ ପାତ୍ରଦ୍ୱୟ ପରସ୍ପରକୁ ଆକର୍ଷଣ ବିକର୍ଷଣ କରୁଛନ୍ତି, ଏହା ସେମାନଙ୍କ ମଧ୍ୟରେ ବ୍ୟବଧାନର ହ୍ରାସ ବା ବୃଦ୍ଧିରୁ ଜାଣି ଏବେ ମଧ୍ୟ ବିକର୍ଷଣ କରିବ। ଏହିପରି ତିଆରି ଉପକରଣକୁ ଚାର୍ଜ ହୋଇଥିବା ବସ୍ତୁ ଚିହ୍ନିବା ପାଇଁ ବ୍ୟବହାର କରାଯାଇଥାଏ। ଚାର୍ଜ ହୋଇଥିବା ରିଫିଲ୍କୁ ଧାତ ପେପର କ୍ଲିପ୍ ସହ ସ୍ପର୍ଶ କରିବା ପାଇଁ ପରେ ପତ୍ରଦ୍ୱୟ କାହିଁକି ପରସ୍ପରକୁ ବିକର୍ଷଣ କରିଥାନ୍ତି? ସେ ସମ ଚାର୍ଜ ହୋଇଯାଇଥାନ୍ତି, ସେଥିପାଇଁ ପରସ୍ପରକୁ ବିକର୍ଷଣ କରନ୍ତି। ଚାର୍ଜ ହୋଇଥିବା ରିଫିଲ୍ରୁ ଧାତ ପେପର କ୍ଲିପ୍ ମାଧ୍ୟମରେ ଚାର୍ଜ ଆଲୁମିନିୟମ ପତ୍ରଦ୍ୱୟକୁ ସ୍ଥାନାନ୍ତରିତ ହୋଇଥାଏ। ତୁମେ ଜାଣିଛ ଯେ ଧାତବ ପଦାର୍ଥ ବିଦ୍ୟୁତର ସୁପରିବାହୀ, ଆମେ ଜାଣିଛନ୍ତି। ଆଲୁମିନିୟମ ପତ୍ର ଦ୍ୱୟ ଧାତ ପେପର କ୍ଲିପ୍ରୁ ଏକା ପ୍ରକାର ଚାର୍ଜ ଗ୍ରହଣ କରିଥିବାରୁ ପରସ୍ପରକୁ ବିକର୍ଷଣ କରନ୍ତି। ସେମାନଙ୍କ ମଧ୍ୟରେ କିଛି ବ୍ୟବଧାନ ରହିଥିବାରୁ ଖୋଲିଗଲା ପରି ଦେଖାଯାଏ, ହେଲା। ଏପରି ଏକ ବ୍ୟବସ୍ଥା ବ୍ୟବହାର କରି ବସ୍ତୁଟି ଚାର୍ଜ ହୋଇଛି କି ନାହିଁ ଜାଣିହୁଏ। ଏହି ସାଧନ ବା ଏହି ଡିଭାଇସ୍କୁ ଇଲେକ୍ଟ୍ରୋସ୍କୋପ୍ ବୋଲି କୁହାଯାଏ, ହେଲା। ଆମେ ଦେଖିଲେ ଯେ ବିଦ୍ୟୁତ ଚାର୍ଜ ଗୋଟିଏ ଚାର୍ଜ ହୋଇଥିବା ବସ୍ତୁରୁ ଅନ୍ୟ ଏକ ବସ୍ତୁକୁ ଧାତବ ପରିବାହୀ ମାଧ୍ୟମରେ ସ୍ଥାନାନ୍ତରିତ ହୋଇପାରେ। ଧୀରେ ଧାତବ ପେପର କ୍ଲିପ୍ଟିକୁ ହାତରେ ଛୁଇଁଲେ ତୁମେ ଆଲୁମିନିୟମ ଫଳକ ଦ୍ୱୟ ମଧ୍ୟରେ ଥିବା ବ୍ୟବଧାନର କିଛି ପରିବର୍ତ୍ତନ ମଧ୍ୟ ଲକ୍ଷ୍ୟ କରିପାରିବ। ଦେଖିବ ଯେ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ କମିଯାଇ ଉଭୟ ପରସ୍ପରର ପାଖାପାଖି ରହିଛନ୍ତି। ପୁନଃ ଧାତବ ପେପର କ୍ଲିପ୍ ସହିତ ଚାର୍ଜିତ ରିଫିଲ୍କୁ ସ୍ପର୍ଶ କରି ଆଲୁମିନିୟମ ପତ୍ରଦ୍ୱୟକୁ ଚାର୍ଜ କର। ତାପରେ ତୁମ ହାତରେ ପେପର କ୍ଲିପ୍ଟିକୁ ଛୁଇଁ ପାତ୍ରଦ୍ୱୟ କିପରି ସଙ୍କୁଚିତ ହେଉଛନ୍ତି ଲକ୍ଷ୍ୟ କରିବ। ଏ କ୍ଷେତ୍ରରେ କ'ଣ ହେଲା? ଏ କ୍ଷେତ୍ରରେ ଆଲୁମିନିୟମ ପତ୍ରରୁ ଆମ ଶରୀର ମଧ୍ୟ ଦେଇ ପୃଥିବୀକୁ ଚାର୍ଜର ସ୍ଥାନାନ୍ତରଣ ଘଟିଥାଏ। ଏହି ପ୍ରକ୍ରିୟା ଦ୍ୱାରା ଚାର୍ଜ ହୋଇଥିବା ବସ୍ତୁଟି ଚାର୍ଜ ହରାଇଥାଏ ଏବଂ ଏହାକୁ ବିଦ୍ୟୁତ ବିସର୍ଜନ ବୋଲି କହନ୍ତି। ଗୋଟିଏ ଚାର୍ଜ ହୋଇଥିବା ବସ୍ତୁରୁ ପୃଥିବୀ ମଧ୍ୟକୁ ଚାର୍ଜର ସ୍ଥାନାନ୍ତରଣକୁ କ'ଣ କୁହାଯାଏ ପିଲାମାନେ? ଆର୍ଥିଂ ବୋଲି କୁହାଯାଏ, ହେଲା। ଉଚ୍ଚ କୋଠାଘର ଓ ମନ୍ଦିର ଇତ୍ୟାଦିକୁ ବିଦ୍ୟୁତ ଆଘାତରୁ ସୁରକ୍ଷିତ କରିବା ପାଇଁ ଆର୍ଥିଂ ବ୍ୟବସ୍ଥା କରାଯାଇଥାଏ। ଆମ ଘରମାନଙ୍କ ସମସ୍ତଙ୍କର ଆର୍ଥିଂ ବ୍ୟବସ୍ଥା ଥିବ ଆମେ ଜାଣିଥିବା, ହେଲା। ଦେଖିବା ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ସୃଷ୍ଟି ହୁଏ କିପରି, ହାଉ ଇଜ୍ ଲାଇଟିଂ ପ୍ରଡ୍ୟୁସ୍ଡ। 2 ବସ୍ତୁ ପଦାର୍ଥର ଘର୍ଷଣରୁ ଚାର୍ଜ ସୃଷ୍ଟି ହୋଇପାରେ ଆମେ ଜାଣିଲେ, ହେଲା। ଜାଣିଛନ୍ତି ମଧ୍ୟ 2ଟା ବସ୍ତୁ କିମ୍ବା ପଦାର୍ଥର ଘର୍ଷଣରୁ ଚାର୍ଜ ସୃଷ୍ଟି ହୋଇପାରେ। ଏହି ତଥ୍ୟକୁ ଭିତ୍ତି କରି ବିଜୁଳି ଘଡ଼ଘଡ଼ିର ସୃଷ୍ଟି ବୁଝିବା ପାଇଁ ଚେଷ୍ଟା କରିବା। ତୁମେ ଜାଣିଛ ବିଜୁଳି ଘଡ଼ଘଡ଼ି ସହ ଝଡ଼ ହେଉଥିବା ସମୟରେ ବାୟୁ ସ୍ରୋତ ଉର୍ଦ୍ଧ୍ୱକୁ ଗତିଶୀଳ ହୁଏ ଏବଂ ଜଳବିନ୍ଦୁ ବହନ କରୁଥିବା ମେଘମାନ ନିମ୍ନଗାମୀ ହୁଅନ୍ତି। ଏଇଟା ସପ୍ତମ ଶ୍ରେଣୀ ଆମେ ପଢ଼ିଛନ୍ତି। ଏହି ଗତି ସମୟରେ ବାୟୁ ସହିତ ମେଘମାନଙ୍କର ଘର୍ଷଣ ଯୋଗୁଁ ସେ ଉପରକୁ ଉଠୁଥିବ, ସେପଟେ ସେ ନିମ୍ନଗାମୀ ହେଉଥିବ, ତାହେଲେ କ'ଣ ହେଲା? ମଝିରେ ଘର୍ଷଣ ହେଲା। ଘର୍ଷଣ ହେବା ଯୋଗୁଁ ମେଘରେ ଥିବା 2 ପ୍ରକାର ଚାର୍ଜ ପରସ୍ପର ଠାରୁ ପୃଥକ ହୋଇଯାଏ।
ତଦ୍ୱାରା ମେଘର ଉପର ସ୍ତରରେ ଯୁକ୍ତାତ୍ମକ ଚାର୍ଜ ଜମା ହେଉଥିବା ବେଳେ ତଳ ସ୍ତରରେ ବିଯୁକ୍ତାତ୍ମକ ଚାର୍ଜ ଜମା ହୁଏ। ମେଘର ସୃଷ୍ଟ ଏହି ବିଯୁକ୍ତାତ୍ମକ ଚାର୍ଜର ପ୍ରଭାବରେ ଭୂପୃଷ୍ଠ ଯୁକ୍ତାତ୍ମକ ଭାବେ ଚାର୍ଜ ହୁଏ। ଏହି ଦୁଇ ବିପରୀତ ଧର୍ମୀ ଚାର୍ଜର ପରିମାଣ ଅଧିକ ହେଲେ ସେମାନଙ୍କ ମଧ୍ୟରେ ପ୍ରବଳ ଆକର୍ଷଣ ସୃଷ୍ଟି ହୁଏ। ତଦ୍ୱାରା ଏହି ଦୁଇ ପ୍ରକାର ଚାର୍ଜକୁ ପୃଥକ ରଖୁଥିବା ବାୟୁ ସ୍ତରର କୁପରିବାହିତା ଦୁର୍ବଳ ହୋଇଯାଏ ଏବଂ ବାୟୁ ଆମେ କୁପରିବାହି ଜାଣିଛନ୍ତି ଏବଂ ବାୟୁ ମଧ୍ୟ ଦେଇ ବିଯୁକ୍ତାତ୍ମକ ଚାର୍ଜ ଭୂପୃଷ୍ଠ ଆଡ଼କୁ ପ୍ରବଳ ବେଗରେ ଗତି ହୋଇ ଗତିଶୀଳ ହୋଇ ଭୂପୃଷ୍ଠସ୍ଥ ଯୁକ୍ତାତ୍ମକ ଚାର୍ଜ ସହିତ ମିଳିତ ହୁଏ। ଏହି ପ୍ରକ୍ରିୟାରେ ଉଜ୍ଜ୍ୱଳ ଆଲୋକ ସହିତ ପ୍ରଚଣ୍ଡ ଶବ୍ଦ ଓ ଉତ୍ତାପ ସୃଷ୍ଟି ହୋଇଥାଏ। ଏହି ପ୍ରକ୍ରିୟା ଏକ ବଡ଼ ଧରଣର ସ୍ପାର୍କ ଏବଂ ଏହାକୁ ବିଦ୍ୟୁତ ବିସର୍ଜନ ବା ବିଦ୍ୟୁତ ନିଃସରଣ ବୋଲି କହନ୍ତି। ଏହା ଘଟୁଥିବା ସମୟରେ ସୃଷ୍ଟ ଆଲୋକକୁ ବିଜୁଳି ଓ ଶବ୍ଦକୁ ଘଡ଼ଘଡ଼ି ବା ଥଣ୍ଡର କୁହାଯାଏ। ବିଜୁଳି ଓ ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହେଉଥିଲେ ମଧ୍ୟ ଆମ୍ଭମାନଙ୍କୁ ବିଜୁଳି ଦେଖାଯିବାର କିଛି ସମୟ ପରେ ଘଡ଼ଘଡ଼ି ଶବ୍ଦ ଶୁଭେ। କାହିଁକି ଆଗେ ବିଜୁଳିଟା ଶୁଭା ହେଲା ଘଡ଼ଘଡ଼ିଟା ପଛରେ ଶୁଭା ହେଲା ଆମେ ଏହାର କାରଣ ମଧ୍ୟ ଜାଣିଛନ୍ତି। ବାୟୁ ମଧ୍ୟରେ ଶବ୍ଦର ବେଗ ତୁଳନାରେ ଆଲୋକର ବେଗ ବହୁଗୁଣରେ ଅଧିକ, ତେଣୁ ବିଜୁଳି ବେଗ ସୃଷ୍ଟ ଆଲୋକ ଆମ ନିକଟରେ ଶୀଘ୍ର ପହଞ୍ଚିଥାଏ ଓ ଶବ୍ଦ ଅପେକ୍ଷାକୃତ ଡେରିରେ ପହଞ୍ଚେ ହେଲା। ବିଦ୍ୟୁତ ବିସର୍ଜନ ପ୍ରକ୍ରିୟା ଦୁଇ ବା ତତ୍ୱଧିକ ମେଘଖଣ୍ଡ ମଧ୍ୟରେ ସୃଷ୍ଟି ହୋଇପାରେ କିମ୍ବା ଭୂପୃଷ୍ଠ ନିକଟରେ ଥିବା ମେଘ ଓ ଭୂପୃଷ୍ଠ ମଧ୍ୟରେ ସଂଘଟିତ ହୋଇପାରେ। ଯଦି ମେଘ ଓ ପୃଥିବୀ ମଧ୍ୟରେ ଏହି ପ୍ରକ୍ରିୟାଟି କୌଣସି ବୃକ୍ଷ ମନୁଷ୍ୟ ଓ ଜୀବଜନ୍ତୁଙ୍କ ମଧ୍ୟରେ ସଂଘଟିତ ହୁଏ ସେତେବେଳକୁ ଏହା ବଜ୍ରପାତ କୁହାଯାଏ। ସେଥିପାଇଁ ମନୁଷ୍ୟ ତଥା ପଶୁପକ୍ଷୀ ବିଜୁଳିକୁ ଏତେ ଭୟ କରନ୍ତି, କିନ୍ତୁ ଏପରି ଭୟ ନକରି ଆମେମାନେ ଏହାର ସୃଷ୍ଟି କିପରି ହୁଏ ସେ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିବା ଏବଂ ତଦନୁଯାୟୀ ସଚେତନ ହୋଇ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରିବା, ଯାହାଦ୍ୱାରା ବିଜୁଳି ଘଡ଼ଘଡ଼ି ଜନିତ କ୍ଷୟକ୍ଷତିରୁ ଅନେକ ପରିମାଣରେ ସୁରକ୍ଷା ମିଳିପାରିବ ହେଲା। କ'ଣ ନିରାପତ୍ତା ନେବା? ବିଜୁଳି ଘଡ଼ଘଡ଼ି ସମୟରେ ନିରାପତ୍ତା ବ୍ୟବସ୍ଥା କ'ଣ ହେବ? ବିଜୁଳି ଘଡ଼ଘଡ଼ି ସମୟରେ କୌଣସି ଖୋଲା ସ୍ଥାନ ଆଦୌ ନିରାପଦ ନୁହେଁ, ତେଣୁ ଆମେ କ'ଣ କରିବା? ତେଣୁ ଆକାଶରେ ମେଘ କଟିଥିବା ସମୟରେ ଖୋଲା ସ୍ଥାନରୁ ଏକ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ବିଜୁଳି ଘଡ଼ଘଡ଼ି ହେଉଥିବା ବେଳେ ନିରାପଦ ସ୍ଥାନରୁ ବାହାରକୁ ନଯାଇ କିଛି ସମୟ ଅପେକ୍ଷା କରିବା ଉଚିତ। ଏ ସମୟରେ କୌଣସି ଘର କିମ୍ବା କୋଠାଘର ନିରାପଦ ସ୍ଥାନ, ଯଦି ଆମେ କାର୍ କିମ୍ବା ବସ୍ ମଧ୍ୟରେ ଥିବା ଏହାର ଝରକା କବାଟକୁ ବନ୍ଦ କରିବା ଆମ ପାଇଁ ନିରାପଦ। ବିଜୁଳି ଆଉ ଘଡ଼ଘଡ଼ି ସମୟରେ କ'ଣ କରିବା ଆଉ କ'ଣ କରିବା ନାହିଁ, ଘରେ ବାହାରେ ଥିଲେ କ'ଣ କରିବା, ଘର ଭିତରେ ଥିଲେ କ'ଣ କରିବା, ତାକୁ ବୋଲେ ଆମେ ପରବର୍ତ୍ତୀ କାଳାଂଶରେ ଆମେ ପଢ଼ିବା ହେଲା। ଭୂମିକମ୍ପ କିପରି ହୁଏ ସେ ସମ୍ପର୍କ ମଧ୍ୟ ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।